କୁବେର କୁବେର ତ ହେଉଛନ୍ତି ଧନର ଅଧିପତି। ସେ ଧନର ଅଧିପତି ହୋଇଥିବାରୁ ତାଙ୍କ ମନରେ ବହୁତ ଗର୍ବ ଥିଲା। ସେ ଧନର ଆଧିପତ୍ୟ ଦେଖାଇବା ପାଇଁ ଥରେ ସେ ଈଶ୍ୱରଙ୍କ ସହିତ ସେ ମାଟିର ମୂର୍ତ୍ତିକୁ ନିଜ ଗୃହକୁ ଆମନ୍ତ୍ରଣ କଲେ। ସେ ମାଟିର ମୂର୍ତ୍ତି ସମସ୍ତ ଦେବତାଙ୍କ ଆଗରେ ପୂଜା ପାଉଥିବାରୁ କୁବେରଙ୍କର ତାଙ୍କ ପ୍ରତି ମନରେ ଈର୍ଷା ଭାବ ଥିଲା। କୁବେର ସେହି କାରଣରୁ ମାଟିର ମୂର୍ତ୍ତିକୁ ପ୍ରାଧାନ୍ୟକୁ ଗ୍ରହଣ କରିପାରୁନଥିଲେ। ନିମନ୍ତ୍ରଣ ରକ୍ଷା କରି ଭୋଜନ କରିବା ପାଇଁ ଈଶ୍ୱରଙ୍କ ସହିତ ମାଟିର ମୂର୍ତ୍ତି କୁବେରଙ୍କ ପ୍ରସାଦକୁ ଆସିଲେ। କୁବେରଙ୍କ ନିଜର ବଡ଼ିମା ଦେଖାଇବା ଉଦ୍ଦେଶ୍ୟରେ ଖାଇବାକୁ ନିମନ୍ତ୍ରଣ କରିଥିଲେ। ତେଣୁ ସେ ଭୋଜନର ବିଭିନ୍ନ ପ୍ରକାର ସୁସ୍ୱାଦୁ ମିଷ୍ଟାନ୍ନର ବ୍ୟବହାର କରିଥିଲେ। ମାଟିର ମୂର୍ତ୍ତି ତ ସମସ୍ତଙ୍କ ମନ କଥା ଜାଣିପାରନ୍ତି। ମନରେ ଧନ ପାଇଁ ଗର୍ବ କରୁଥିବା ରହସ୍ୟ ଜାଣିପାରିଲେ ସେ କୁବେରଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ମନେ ମନେ ଚିନ୍ତା କଲେ। କୁବେରଙ୍କର ସେବକମାନେ ସୁସ୍ୱାଦୁ ଖାଦ୍ୟପଦାର୍ଥ ଥଳିରେ ବାଢ଼ି ଦେଲେ। ଆସୁଥିବା ବେଳେ ମାଟିର ମୂର୍ତ୍ତି କହିଲେ, ମୋତେ ଭାରି ଭୋକ ହେଲାଣି, କିଛି ଖାଇବାକୁ ଦିଅ। ସେ ଲଡ଼ୁ ବଢ଼ାଇ ଦେଇଥିବାରୁ ଥାଳିରୁ ଲଡ଼ୁ ଆଣି ଖାଇବାକୁ ଲାଗିଲେ। ଏମିତି ଖାଉଁ ଖାଉଁ ସମସ୍ତେ ସେ ଖାଇଦେଲେ। ପୁରୁଷ ଥିବା ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଏଣେ ମାଟିର ମୂର୍ତ୍ତି ଭୋକ ବଢ଼ି ବଢ଼ି ଚାଲିଥାଏ। ଯେତେ ଖାଉଥାନ୍ତି ସେତେ ଭୋକ ହେଉଥାଏ। ସେ କହିଲେ, ଆହୁରି ଖାଇବାକୁ ଦିଅ। ପେଟ ପୁରୁନି। କୁବେରଙ୍କ ରୋଷେଇଆ କହିଲା ଯେ ରୋଷେଇ ଘରେ ତ ଆଉ କିଛି ଖାଦ୍ୟ ପଦାର୍ଥ ନାହିଁ। ଏକଥା ଶୁଣି ମୁଣ୍ଡ ଘୂରିଗଲା। କାରଣ ଏତେ ଗୁଡ଼ାଏ ଖାଦ୍ୟ ପଦାର୍ଥ ରନ୍ଧା ହୋଇଥିଲା, ତାକୁ କ'ଣ ମାଟିର ମୂର୍ତ୍ତି ଏକୁଟିଆ ଖାଇଦେଲେ? ପରେ ସେ ନିଜର ଭୁଲ ବୁଝିପାରିଲେ। ସେ ଜାଣିପାରିଲେ ଯେ ତାଙ୍କର ଗର୍ଭରୁ ଖଣ୍ଡନ କରିବା ପାଇଁ ମାଟିର ମୂର୍ତ୍ତି ଏଭଳି ଉପାୟ ଅବଲମ୍ବନ କରି କୁବେର ମାଟିର ମୂର୍ତ୍ତିକୁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କଲେ। ଈଶ୍ୱରଙ୍କୁ କୁବେରଙ୍କୁ କହିଲେ, ମୁଠାଏ ଧାନ ଭାଜି ମାଟିର ମୂର୍ତ୍ତିକୁ ଖାଇବାକୁ ଦିଅ। ଈଶ୍ୱରଙ୍କ କଥା କାର୍ଯ୍ୟକାରୀ ହେଲା। ଧାନ ଭଜା ହେଲା। ସଙ୍ଗେ ସଙ୍ଗେ ତାହା ମାଟିର ମୂର୍ତ୍ତି ପାଖରେ ବଢ଼ାଗଲା। ଧାନ ଭଜା ଖାଇ ମାଟିର ମୂର୍ତ୍ତି ଖୁସି ହୋଇ କହିଲେ, ଏହା ଏତେ ସୁସ୍ୱାଦୁ ଖାଦ୍ୟ ଯେ ଏଭଳି ଖାଦ୍ୟ ମୁଁ କେବେ ଖାଇନାହିଁ। କୁବେରଙ୍କର ଗର୍ବ ଚୂର୍ଣ୍ଣ ହେଲା। ସେ ନିଜ ଧନର ଗରିମା ଦେଖାଇବାକୁ ଯାଇ ଅପଦସ୍ଥ ହେଲେ। ସେ ମାଟିର ମୂର୍ତ୍ତିକୁ ନିକଟରେ କ୍ଷମା ପ୍ରାର୍ଥନା କଲେ। ନମସ୍କାର ବନ୍ଧୁମାନେ, ଆପଣମାନେ ବୁଝିପାରୁଥିବେ ତ ଯେତେ ଧନ ଥାଉ କେବେ ହେଲେ ଗର୍ବ କରନ୍ତୁ ନାହିଁ।